ଗୁପଚୁପ ପୁରା ସିରିୟସଲି ହରେଇ ଦେଲା। ଆଉ ମନ ବହୁତ ଖରାପ ଅଛେ, ମୁହଁ କି ଦେଖି ପାରୁଥିବେ ଏଇଟା 5:30 ବଜେରୁ ଲାଗିଛେ, ବଟ ବିଲକୁଲ ନାଇଁ ହେଲା। ଯେନ୍ ମାନେ ବି ମୋର ଚ୍ୟାନେଲ କେ ନୂଆ ଆସିଛନ୍, ଇ ସବସ୍କ୍ରାଇବ ବଟନ କେ ଚିପି ଦେବେ ଆଉ ଘଣ୍ଟିରେ ପ୍ରେସ କରିକିନା ଅଲ୍ କରିଦେବେ, ସୋ ଦେଟ୍ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ମି ଆପଣ ମାନେ ତାର ନୋଟିଫିକେସନ ପାଇ ଯାଇପାରବେ। ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ ର ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡ଼ିଓ କେ। ଏହାଦେ ବାଜିଛେ ସକାଳର 6:30, ଆଉ ଯେନ୍ତା କି କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବିରି ପିସାବାର ଲାଗି ଦେମି ଆଉ ଟିକେ ସାଇକେଲିଂ କରିଯିମି, ତ ବିରି ପିସାବାର ଲାଗି ଦେଲି। ଆଉ ଇଟା ଆଗକେ ଗୋଟେ ଗାଁ ଅଛେ, ଇଟା ଦେଖିପାରୁଥିବେ ପଛଆଡ଼େ ଗୋଟେ ଡ୍ୟାମ୍ ବାଗିର ଅଛେ ସାନଟା, ଇନ ମୁଁ ଠିଆ ଉଠିକିନା ଇଟା ସୁଟିଂ କରୁଛେ। ନୂଆ ଜାଗା, ବାଇକ୍ରେ ତ କାର୍ରେ କାହିଁ ଯାଇ ନାଇଁ ପାରୁ, ତ ଆପଣଙ୍କୁ ଦେଖେଇ ଆଣିଲି ନାଲାଟା। ଯେତେବେଳେ ଆସିଲି ଭାବୁଥିଲି କି ଇନ କେହି ନା କେହି ଗାଧୁଥିବେ, ବଟ୍ କେହି ନାଇଁ ଗାଧବାର, ସକାଳ ବେଶୀ ହେଇଛେ ହେଥିଲେ କେହି ନାଇଁ ଆସିଥିବେ, ଟିକେ ଲେଟ୍ରେ ଆସନ୍। ବାକି ପ୍ରାୟ ଯେବେ ବି ମୁଁ ଇନ୍କେ ଆସିଛେ ଲୋକ ଗାଧୁଥିସନ୍। ଆମର ଘର ଆଡୁ ଇଆଡୁ ଏନ୍ତା ସିଧା ଗଲେ ରାସ୍ତା ଯେନ୍ ପଡ଼ିଛେ ଦେଖୁଥିବେ ରାସ୍ତା, ଏଇ ରାସ୍ତା ହାଡ଼କେ ଗଲେ ସିଧା ରାୟଗଡ଼ NH ମିଶିଛି। ଆଉ ଯଦି ଭିଡ଼ ଭାଡ଼ ପସନ୍ଦ ନାଇଁ ଥିବା ମୋର ହଜବେଣ୍ଡକୁ, ତ ପ୍ଲେନ୍ ରାସ୍ତା ଦରକାର, ବଟ୍ ଏଇ ରାସ୍ତା ବି ବହୁତ ଭଲ ଥିସି, ଏବେ ବହୁତ ବଢ଼ିଆ ହେଇଗଲାନ। ମୋର ହଜବେଣ୍ଡ ସିଆଡ଼ୁ ପ୍ରିଫର କରସନ୍, ବାକି ଜ୍ୱାଇଁ ଆଉ ମୁଇଁ ଇଆଡୁ ନେଇଯିବାରଟା ହିଁ ପ୍ରିଫର କରସୁ। ଆମକୁ ଭଲ ଲାଗ୍ସି ଗାଁ ଗହଳି ମାହୋଲ, ଦେଖୁନ୍ ଇଟା ଗୋଟେ ଗଛଟେ ବି ଅଛେ, ସୁନ୍ଦର ଲାଗ୍ଲା। ପଛଆଡ଼େ ଦେଖୁନ୍ ନାଲାର ଆର ସାଇଡ୍, ଆଉ ଏହା ତ ବହୁତ ହି ଫ୍ରେଶ ଲାଗୁଛେ, ଚି ଚି ଚା ଚା ଚାଲିଛେ, ଚଟିଆ ଚଟି ମାଙ୍କର କୁଇଲି ବି କୁ କୁ କରୁଛେ। ଏନ୍ତା ସକାଲ ସକାଲ ଏନ୍ତା ଜିନିଷଟେ ମିଳିଗଲେ ପୁରା ବହୁତ ଫ୍ରେଶ ଲାଗ୍ସି। ତ ମୁଇଁ ବିରିଟା ଦେଇଦେଇଛେ, 15 ମିନିଟ୍ ପରେ ଆସମି ବୋଇଲି, ମୋର ସାଇକେଲିଂଟା ସାରସି, ବିରିଟା ନେଇଯିମି, ଆଉ ଘରେ ଆଜି ଟିଫିନ କାଣା ବନୁଛେ ଆପଣଙ୍କୁ ଦେଖାମି। ତ କଣ୍ଟିନ୍ୟୁ କରୁନ୍ ମୋର ବ୍ଲଗ ଆଉ ଏନ୍ଜୟ କରୁନ୍। ଦେଖିପାରୁଥିବେ ମୁଁ ଏଇଟା ଘରକେ ଆସି ସାରିଲିନ, ଆଉ ବାବୁ ବି ଏଇଟା ଅଫିସ ବାହାରି ଗଲେନ। ସାଇକେଲିଂରୁ ଆସିଲା ବେଳେ ବିରିଟା ନେଇ ଆସିଲି, ଆଉ ଏଇଟା ଟିଫିନ ବି ବନା ସରିଗଲାନ, ଆଉ ବାବୁର ଲଞ୍ଚ ବି ପ୍ୟାକ୍ ହେଇଗଲାନ, ସେଇଟା ପୁରା ରେଡ଼ି ଯିବାର୍ ଲାଗି। ଲଞ୍ଚରେ ଆଜି ପଖାଲ ନେମି ବୋଇଲେ ମାର ବିଲକୁଲ ଇଚ୍ଛା ନାଇଁ ଥାଇ, ବଟ୍ ଫେର୍ ବି ଆମେ ପଖାଲ ପ୍ୟାକ୍ କରିକରି ଦେଲୁ। ମୁଁ କିଛି ସୁଟ୍ କରି ନାଇଁ ପାରି, ବଟ୍ କାଲି ଯଦି ସୁବିଧା ହେବା ମୁଁ ଆପଣଙ୍କୁ ସିଓର ଦେଖାମି। ଆକ୍ଚୁଆଲରେ ଦ୍ୱିପହରେ ବିଲକୁଲ ବି ସୁଖା ଖାଇ ନାଇଁ ହୁଏ, ମୁଁ ଜାଣିଛେ, ମୁଇଁ ବି ଜବ୍ କରିଛେ, ଦ୍ୱିପହରେ ଖରା ମାସେ କେନ୍ତା ଲାଗ୍ସି ମୋର ବି ଏକ୍ସପିରିଏନ୍ସ ଅଛେ। ତ ମୁଁ କହିଲି ହଁ ଟିଫିନ୍ ଡବାରେ ପ୍ୟାକ୍ କରିକରି ନେଇଯିବ, ଆଉ ଯେ ତାର ସାଙ୍ଗେ ଭଜାଭୁଜି ଯେନ୍ଟା ବି ହେଲା ଦେଇଦେଲୁ। ଟିଫିନ୍ରେ ତ ଆଜି ଚାଉଲ ବରା ହେଇଛେ, ଆପଣଙ୍କୁ ଚାଲୁନ ଏଇଟା ଦେଖଉଛେ, ସାଉଣ୍ଡ ଟିକେ ଶୁଣୁନ୍ ଚାଉଲ ବରାର। ଯେନ୍ମାନଙ୍କୁ ବି ଚାଉଲ ବରାର ରେସିପି ଜାଣିବାର ଅଛେ, ଆଇ ବଟନ୍ରେ ମୁଇଁ ଦେଇଦେଉଛେ, ଆପଣ ଯାଇକି ଚାଉଲ ବରା ସାଙ୍ଗେ ବୁଟ ଡାଲି ଚଟନି ଆଉ ତେତେଲ ଖଟାର ରେସିପି ଦେଖି ପକାବେ। ଏଇଟା ଆମର ମା ପୁଅର ଖଟି ଚାଲିଛେ, ଖାଲି ତରଭୁଜ ଯାଇକିନା ଅଧା ପାଗଲ କରିଦେଲାନ ଆମକୁ। ମୁଇଁ ବି ଇଟା ମୋର ଟିଫିନ୍ ଧରିକିରି ବସିଛେ, ମାଆଙ୍କୁ ଯୁଗିଛେ, ମା ତାଟା ଆନୁଛନ୍। ଦେଖୁନ୍ ଚାଉଲ ବରା, ଭୁଜା, ମେଥି ମିର୍ଚା ଆଉ ବୁଟ ଡାଲି ଚଟନି ଏବେ ମୁଇଁ ଖାଇମି। ଗଧା ପଧା ସରିକିରି ଟିଫିନ୍ ଖାଇ ବସିଲି ନ, ତାପରେ କୁଲେର ଶାଗ ରନ୍ଧା ଆଜିର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଡିଟେଲରେ ସବୁ ଆପଣମାନଙ୍କୁ ବତାମି। କେସୁ ହାଏ କହିଦେ ତ, ଇଟା ବସିଗଲେ ମୁଇଁ କୁଲେର ଶାଗକେ ବାଛବାର ଲାଗେ। କୁଲେର ଶାଗର ବାଛବାର ପ୍ରୋସିଜର ହଉଛେ, ପୁରା ତାକେ ପତର ପତର କରି ବାଛବେ, ଆଉ ବୁଢ଼ା ପତର ଯେନ୍ଟା ଥିବା ସେତାକେ ଟିକେ ଚେକ୍ କରିକିନା ବାଛବାକେ ପଡ଼ସି। ଦେଖୁନ୍, ଆଉ ଏବେ ଏଇଟା ମାଆଙ୍କୁ ଦେଇଦେଲି ନ, ପନ୍ଖିରେ କାଟିଦେବେ। ଆକ୍ଚୁଆଲରେ ଚକୁରେ କାଟିଲେ କାଁ ହେସି, ବୁଢ଼ା ଆଙ୍ଗୁଠିକେ ସପୋର୍ଟ ଦେଇକିରି କାଟବାର୍ ଲାଗି ପଡ଼ସି, ତ ପ୍ରାୟ ଟାଇମ୍ ମୋର କାଁ ହେସି ବୁଢ଼ା ଆଙ୍ଗୁଠିଟା କଟିଯାଏସି, ସେଥିଲେ ମାଆଙ୍କୁ କହିଲି କି ପନ୍ଖିରେ ତମେ ଜଲ୍ଦି ଜଲ୍ଦି ଟିକେ କାଟିଦିଅ। ମାଆ ପନ୍ଖିରେ ବହୁତ ବଢ଼ିଆ କାଟସନ୍ ବି।
ମୁଇଁ ଆସିଗଲି ଏଇଟା ମୋ ରୁମ୍ରେ, ଆଉ କାଲି ଯେନ୍ କପଡ଼ା ଲତା ସବୁ କଚା ହେଇଥିଲା ଶୁଖିକି ଆସିଗଲା ନ, ଏଇଟା ଉଲା ହେଇକିନା, ତ ମୁଇଁ ଏଇଟା ଟିକେ ଚଉତି ଦଉଚେ। ମୋରଟା ଗୁଟେ ଜାଗାରେ, କେସୁଟା ଗୁଟେ ଜାଗାରେ, ଆଉ ବାବୁଙ୍କଟା ଗୁଟେ ଜାଗାରେ, ସବୁ ଅଲଗା ଅଲଗା ଜାଗାରେ ରଖି ଦଉଚେ। ଏଇଟା ହେଲେ ଏଇ ଖଟଟା ବି ବାହାରକେ ନେଇଯିମା, ଏଇ ଖଟଟା ପଡ଼ିଥିସି ତ ମତେ ବେଡ୍ରୁମ୍ରେ ଜାଗା ବି ଟିକେ କମ୍ ହେଲା ବାଗିର୍ ଲାଗ୍ସି। ଇଟା ସବୁ ଜଲ୍ଦି କରି ସାରି ଦେସି, ଆଉ ଚାଲୁନ୍ ଫେର୍ ଆପଣଙ୍କୁ ମୁଇଁ ଭେଟମି କିଚେନ୍ରେ, ଆଉ ବନାମା ଆମର୍ କୁଲେର୍ ଶାଗ, ଆଉ କାଣା କାଣା ହଉଚେ ଲଞ୍ଚରେ ଯେ ଟିକେ ଦେଖମା। ଇଟା ମୋର ଟ୍ରାଇପଡ଼ ସେଟ୍ କରବାର୍ ଚାଲିଛେ, ଆଉ ମତେ କେତେବେଲେ ଟିକେ ଭଲସେ ସାଟିସ୍ଫାଏ ନାଇଁ ଲାଗ୍ବାର୍ ମୋର ଟ୍ରାଇପଡ଼, କେତେବେଲେ ମୁଡ଼୍ କଟିଯାଉଛେ, କେତେବେଲେ ଆଉ କାଣା, ତ ଇଟା ମୁଇଁ ଦେଖୁଛେଁ। ଆଉ ଟିକେ ବେଶୀ ଉଚ୍ଚା କରି କରି କାଣା ହେବା ଯେ, ଆଉ ଦେଖିପାରୁଥିବେ ପହିଲା ତାୱାରେ ବସିଛି ଏଇଟା ଲିମ୍ଫୁଲ ଭଜା, ଲିମ୍ଫୁଲରେ ଚାଉଲ ଚୁନା ଦେଇକିନା ଏଇଟା ଭଜା ହେଇଛେ। ମୋତେ ଏଇଟା ଲିମ୍ଫୁଲଟା ବହୁତ ପିତା ଲାଗ୍ସି, ମୁଇଁ ବିଲକୁଲ ବି ଖାଇନାରେ, ଯେତେ ଟ୍ରାଏ କରିଛେ ଆଜ ତକ କେବେ ବି ଖାଇ ନାଇଁ ପାରି। ଏଇଟା ମୋର ଶ୍ୱଶୁର ବହୁତ ଚୌକିରେ ଖାଇଦେବେ, ଏକଲା ବି ଏତିକି ସବୁ ଖାଇଦେଇ ପାରବେ ଆରାମସେ। ଆମର୍ ଘରେ ମୋର ବଡ଼ ବାପା ବି ବହୁତ ଖାଉଥିଲେ, ମା ବି ପିତା ବହୁତ ଖାଇ ପାର୍ସି, ଆଉ ସେ ବି ବନାସି। ବାକି ମତେ ଯେତେ ଯାଇଥିଲେ ମୁଁ ଯେତେ ଟ୍ରାଏ କଲେ ଏଇଟା ଖାଇ ନାଇଁ ପାରେ, ତ ମୁଁ ଏଇଟା ଛୁଏଁ ବି ନାଇଁ। ଆଉ ମା ଆସିଲେ ଚେକ୍ କରି, ଆଉ ମୁଇଁ ବନାମି ହେଦେ କୁଲେର୍ ଶାଗ, ଆଉ ବନା ହେବା ଟିକେ ବଡ଼ି ଫୁଲା, ତ ଯେନ୍ କରେଇଟା ବସିଛେ ସେଥିରେ ପହିଲା ମୁଇଁ ବଡ଼ି ମାଙ୍କୁ ଭାଜି ଦେମି। ମା ଏଇଟା ତଲେ ବସିକିରି କାଣା କରୁଛନ୍ ଭାବୁଥିବେ, ମା ଏଇଟା ଆକ୍ଚୁଆଲି ମତେ ବଡ଼ି କାଢ଼ି ଦଉଛନ୍, ଅଧିକା ଟିକେ କାଢ଼ି ଦଉଛନ୍, କାରଣ ଯେନ୍ତା ମୁଇଁ ଆପଣଙ୍କୁ କହିଲି ବଡ଼ି ଫୁଲା ବି ବନାମି ଆଉ କୁଲେର୍ ଶାଗରେ ବି ଦେମି। କୁଲେର୍ ଶାଗରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଡ଼ି ସିଓର ଦେବେ, ଆଉ ଆଉ ଗୋଟେ କୁଲେର୍ ଶାଗ ବନାସନ୍ ତିଆସି ଚନା ଦେଇକିରି, ସେଟା ବି ବହୁତ ଟେଷ୍ଟି ଲାଗ୍ସି। ଥରେ ନ ମୁଁ ବନେଇଛେ, ବଟ୍ ଇନ ତ ମୋର ପାଖେ ତିଆସି ଚନା ଏକା ନାଇଁନ, ଆଉ ବନାମି କେନ୍ତା କରି। ଯଦି ବଲାଙ୍ଗୀର ଖରା ଛୁଟିରେ ଯାଇଥିତି ତ ଆନିଥିତି, ବଲାଙ୍ଗୀର ତ ଯିବାର ନାଇଁନ, ଆଉ ତିଆସି ଚନା ବି ସପନ ହେଇଗଲା। ବଟ୍ ଖରା ମାସେ ତିଆସି ଚନାର ବହୁତ ଭଲ ଭଲ ରେସିପି ହେଇପାର୍ସି ପଖାଲ ସାଙ୍ଗେ ଖାଇବାର୍ ଲାଗି। ଇଟା ପକେଇ ଦେଲି, ଭାଜି ଦେଲି ନ ମୋର ବଡ଼ି, ଏଇଟା ଟିକେ ଟାଇମ୍ ଲାଗ୍ବା, ତ ମୁଇଁ ଫେର୍ ଆପଣଙ୍କୁ କୁଲେଟ୍ ଶାଗ ଷ୍ଟାର୍ଟ କଲେ ଭେଟୁଛେ। ଏବେ ଇଟା ମୁଇଁ କୁଲେଟ୍ ଶାଗ ବନାବାର୍ ଲାଗି ପିଆଜଟା କାଟି ଦଉଛେ, ପୁରା ସାନ ସାନ ଟୁକୁଡ଼ା ଟୁକୁଡ଼ା କରିକିନା ପିଆଜ କାଟିବେ, ଯେତେ ସାନ କାଟି ପାରବେ, ବଡ଼ ବଡ଼ ପିସ୍ ବିଲକୁଲ ବି ନାଇଁ କରବେ। କନଫ୍ୟୁଜ୍ ନାଇଁ ହେବେ, ମୋର ଗ୍ୟାସ୍ ମାନେ ଟିକେ ଅଦଲ ବଦଲ ହେଇଯାଇଛେ, ବଡ଼ି ଭଜା ହେଇଗଲାନ, ଏଇଟାକେ ଏବେ କାଢ଼ିଦେମି, ଆଉ ଯେ ଇ କରେଇରେ ଏକା ମୁଁ ମୋର କୁଲେର୍ ଶାଗଟା ରାନ୍ଧିଦେମି। କୁଲେର୍ ଶାଗ ବନାବାର୍ ଲାଗି ପହିଲା ଏଇଟା ନେଇଛେ ଟିକେ ତେଲ, ଆଉ ଆପଣଙ୍କୁ ଜୁମ୍ କରିକି ଦେଖାଉଛେ ବେଶୀ ବେଟର୍ ହେବା। ତାପରେ ଏଥିରେ ପକାମି କଞ୍ଚା ମିର୍ଚା, ମୁଇଁ ଜେନେରାଲି ଏଥିରେ ବିଲକୁଲ ଶୁଖା ମିର୍ଚା ନାଇଁ ପକାଏ, ମୋତେ ଏଥିରେ କଞ୍ଚା ମିର୍ଚା ହିଁ ବେଶୀ ଟେଷ୍ଟ ଲାଗ୍ସି। ଆଉ ପକାଲି ସୋର୍ଷ, ଲାଲ ମିର୍ଚା ଏଥିର୍ଲାଗି ପକାଲି କି ବାରି ହେବା ବୋଲିକିରି, ନା ତ ପତର ବୋଲି ଖାଇ ହେଇଯାଏସି। ତାପରେ ପକାଲି ପିଆଜ, ଆଉ ଇଟାକେ ଟିକେ ବେଲ୍ ଭାଜି ଦେମା। ପିଆଜଟା ଭାଜି ହେଲାନ, ଏବେ ସେ ପତରଟା ଯେନ୍ଟା ଧୋଇକିରି ଛାନିକି ରଖିଥିଲି ସେଟାକେ ମୁଇଁ ପକେଇ ଦଉଛେ। ଆଉ ଇଥିରେ କିଛି ନାଇଁ, ଖାଲି ଲୁଣ, ଶାଗରେ ଲୁଣ ଯେତେ ଶାଗ ଦିଶୁଥୁସି ତାର ଚାର ଭାଗର ଭାଗେ ଲୁଣ ପଡ଼୍ସି। ମାନେ ଯଦି ଏଇଟା ତରକାରୀ ହେଇଥିତା ଯେତେ ନୁନ୍ ଦେଇଥିତେ ଭାବି ଦଉନ୍, ତାର ଚାର ଭାଗର ଭାଗେ ଦେବେ, କାରଣ ଶାଗଟା ପୁରା ଚାର ଭାଗର ଭାଗେ ହେଇଯାଏସି। ଇଥିରେ ଏବେ ବଡ଼ି ଯେନ୍ ଭାଜିଥିଲି ହାତେ ଏନ୍ତା ମଗଦି ମଗଦି କିନା ପକେଇ ଦଉଛେ, ଆଉ ଇତାକେ ଟିକେ ଭଲସେ ଗୁଲେଇ ଗୁଲା ଦମା, ଆଉ ସିମ୍ରେ ଟିକେ ବେଲ୍ ଲାଗି ଛାଡ଼ି ଦମା, ବୋଲେ ସେଟା କାଣା ହେବା ତାର ପାଣି ବାହାରବାର୍ ଷ୍ଟାର୍ଟ ହେଇଯିବା। ଏଇଟା ପ୍ରାୟ ପ୍ରାୟ ସିଝି ହେଲାନ, ବୋଲେ ଆଉ ଅଧା ସିଝିଛି, ଆଉ ଅଧା ଏଇଟା କ୍ଷୀରରେ ସିଝିବା, ତ ଇଥିରେ ଯେନ୍ ମୋର ପାଖେ ଯେତେ ବି ସରଫର କ୍ଷୀର ଥିଲା ମୁଇଁ ସେଟାକେ ପକେଇ ଦଉଛେ। ଆଉ ଟିକେ ଅଧିକା କ୍ଷୀର ଲାଗ୍ସି, ଯେତେ ଅଧିକା କ୍ଷୀର ଲାଗ୍ବା ସେତେ ତାର ଟେଷ୍ଟ ଅଧିକା ଲାଗ୍ସି। ଯାହା ବି ସର ଥିଲା ମୁଁ ସେଟା ପକେଇ ଦଉଛେ, ଆଉ ଇତାକେ ଏହାଦେ ଆଉ ହାଫ୍ ଫୁଟବାର୍ ଲାଗି ଛାଡ଼ି ଦଉଛେ।
ଆଉ କିଛି ବି ଇଥିରେ କରବାର୍ ନାଇଁ ନ, ବସ୍ ଇଟା ଫୁଟିକିନା ଟିକେ ସିଝି ଗଲା ବେଲେ ଆଉ କ୍ଷୀରର ଫ୍ଲେଭର ଆବଜର୍ବ କଲା ବେଲେ ଇଟା ରେଡ଼ି ହେଇଗଲା ଆମର କୁଲେର ଶାଗ। ଦେଖିପାରୁଥିବେ କେନ୍ତା ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ମସ୍ତ ଦିଶୁଛେ ଯେ। ଏବେ ଇଟା ବଡ଼ି ଫୁଲା ବନାମି, ସେଥିର୍ଲାଗି କଢ଼େଇରେ ତେଲ ନେଇଗଲି ନ, ଆଉ ଇଥିରେ ପଡ଼୍ବା ସୋର୍ଷୋ, ତାର୍ପରେ ପଡ଼୍ବା ଲେସୁନ, ଆଉ ଟିକେ ଫୁଟିଗଲା ପରେ ଇଥିରେ ପଡ଼୍ବା ପାଣି। ସିଧା ପାଣି ରୁକି ଦେବେ ନ, ମୁଁ ଇଥିରେ ଲଙ୍କା ନାଇଁ ଦେଇ କାରଣ ଏଇଟା ମା ବି ଖାଇବେ। ଏବେ ଇଥିରେ ପକଉଛେ 2 କୋଲ ଆମୁଲ ଆଉ ଟିକେ ଲୁଣ। ଆମୁଲ ପକାଲେ ଏଇଟା ଖଟା ଟେଷ୍ଟ ଆସି, ଆଉ ଇଟା ହିଁ ତାର ମେନ୍ ଟେଷ୍ଟ ହେ। ଆଉ ଏବେ ପକେଇଦେଲି ସବୁ ବଡ଼ି, ଇଟା ଫୁଟିଗଲେ ବଡ଼ି ଦେଖୁନ୍ କେତେ ସଫ୍ଟ ହେଇଗଲା, ମାନେ ସବୁ ପାଣି ଆବଜର୍ବ କରିଗଲା। ଏଇଟାକେ କୁହାହେସି ବଡ଼ି ଫୁଲା, ମସ୍ତ ଛୁଆ ଭୁର୍ତ୍ତା ଆଇଟମ୍ଟେ। ଏବେ ଦେଖୁନ୍ ନର୍ମାଲ ମୋସନରେ ମୁଁ ଦେଖଉଛେ ମୋର ବଡ଼ି ଫୁଲା, ଦେଖିବେ କେତେ ସଫ୍ଟ ହେଇଛେ ହେଲା। ତାତୁଛେ ଯେ ମୁଇଁ ପ୍ରେସ୍ କରି ନାଇଁ ପାର୍ବାର୍, ବଟ୍ ବହୁତ ହି ସଫ୍ଟ ହେଇଛେ। ମୁଡ଼ ପୁରା ଖରାପ ହେଇଗଲାନ ଗୁପଚୁପର ଚକ୍କରରେ। ଆଜି ହଉଛି 4ଥ ଡେ ଯେନ୍ ଦିନ କି ଫେର୍ ଫେଲିଓର ହେଲି, ଆଉ ଇଚ୍ଛା ବି ନାଇଁନ କରବାର୍ ଲାଗି, ଆଉ ଟ୍ରାଏ ବି ନାଇଁ କରେ। ହାର ମାନିଗଲି ଗୁପଚୁପର ଆଗାଡ଼େ, ଏତେଟା ଆଇଟମ୍ ବନେଇ ପକାଲି, ନାନ୍ ବି ଘରେ ବନେଇ ପକାଲି, ପତ୍ରପୋଡ଼ା ବି ବନେଇ ପକାଲି, ବାକି ଗୁପଚୁପ ପୁରା ସିରିୟସଲି ହରେଇ ଦେଲା। ଆଉ ମନ ବହୁତ ଖରାପ ଅଛେ, ମୁହଁ ବି ଦେଖିପାରୁଥିବେ ଏଇଟା 5:30 ବଜେରୁ ଲାଗିଛେ, ବଟ୍ ବିଲକୁଲ ନାଇଁ ହେଲା। ଅଧା ସୁଟିଂ ବି କରିଛେ, ଆଉ ମୋର ଗୁପଚୁପର ହାଲତ ବି ଆପଣଙ୍କୁ ଦେଖଉଛେ ଦେଖୁନ। ଆଜି ଆଉ ବ୍ଲଗିଂ କରବାର ମୁଡ଼ ନାଇଁନ, ଡିନର ଫିନର ମୁଁ କିଛି ସେୟାର ନାଇଁ କରେ। ହୋପ୍ ଯାହା ବି ବାକିଟା କଲି ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଏ ଭିଡ଼ିଓକେ ଆଜି ଇନ ଏକା ମୁଇଁ ଏଣ୍ଡ କରିଦଉଛେ। ଚାହା ଫାହା ଟିକେ ପିଇସି, ରିଲାକ୍ସ ହେସି, ଫେର୍ କାଲି ଦେଖା ହେମା ଭିଡ଼ିଓରେ। ଚଲୁନ୍ ବାଏ।